ଢେଙ୍କାନାଳ ସୁନ୍ଦର ସବୁଜିମା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲାର ଇତିହାସ ବହୁ ପୁରାତନ ଅଟେ। ଶୁଣିବାକୁ ମିଳେ ଏହି ଜିଲ୍ଲାର ନାମ ସବରଙ୍କର ମୁଖିଆ ଢେଙ୍କାଙ୍କ ନାମରୁ ଆସିଛି। 4452 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଜିଲ୍ଲାର ଚତୁର୍ପାର୍ଶ୍ୱରେ ଯାଜପୁର, ଅନୁଗୁଳ, କେଉଁଝର ଏବଂ କଟକ ଜିଲ୍ଲା ଲାଗି ରହିଛି। ଏସିଆର ସବୁଠୁ ବଡ଼ ଗାଁ ଭୁବନ ଏହି ଜିଲ୍ଲାରେ ଅବସ୍ଥିତ। ଏଠାରେ ଆମେ ବିଶ୍ୱ ପ୍ରସିଦ୍ଧ କପିଳାସ ମନ୍ଦିର ଦେଖିବାକୁ ପାଇଥାଉ। ଏଥିସହିତ ସପ୍ତଶଯ୍ୟା ଯତନ ନଗରୀ ପ୍ୟାଲେସ, ଢେଙ୍କାନାଳ ପ୍ୟାଲେସ, କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର, ସରାଙ୍ଗ ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି, ଦେଉଳ ସାହି ରାଧାକୃଷ୍ଣ ମନ୍ଦିର, ଦଣ୍ଡାଧାର, ସାପୁଆ ଡ୍ୟାମ, ଜୋରନ୍ଦା ହାଉସ, ତପବନ ମହିମା ଆଶ୍ରମ ଭଳି ପର୍ଯ୍ୟଟନ ସ୍ଥଳ ଦେଖିବାକୁ ପାଇଥାଉ। ଢେଙ୍କାନାଳ ଜାଗର ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶା ମାଟିର ବୀରପୁତ୍ର ବାଜି ରାଉତ ଏହି ମାଟିର ସନ୍ତାନ। ତେବେ ଢେଙ୍କାନାଳ କେଉଁ ଖାଦ୍ୟ ପାଇଁ ବହୁତ ପ୍ରସିଦ୍ଧ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।